ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ସରୋଜିନ ସାହୁ ଆପଣମାନଙ୍କୁ ୱେଲକମ୍ କରୁଛି ମୋର ନ୍ୟୁ ଭିଡ଼ିଓ ନ୍ୟୁ ବ୍ଲଗ୍କୁ। ଆଉ ଏବେ ତ ପୁରା ସକାଳ ହୋଇଗଲାଣି, ତ ଆଜିର ମୁଁ ନ୍ୟୁ ବ୍ଲଗ୍ ଏଠୁ ଆରମ୍ଭ କରୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, ମନ୍ଦାର ଫୁଲ, ତୋପା ମନ୍ଦାର, ଟରାଟ ଫୁଲ। ଆଉ ଏଠି ଦେଖନ୍ତୁ ଅପରାଜିତା ଫୁଲ ଫୁଟିଛି, ବହୁତ ଗୁଡ଼ିଏ ଫୁଲ ଗଛ ଅଛି। ତ ଚାଲନ୍ତୁ ଦେଖିବା, ବେଶୀ କିଛି ମୁଁ ଭିତରକୁ ଆଉ ଯାଇନି। ଆହୁରି ପଦାରେ ବହୁତ ଫୁଲ ଗଛ ଥିଲା, ତ ମୁଁ ଏତିକି ଯଦି ପଦା ଜଠିଆ ଯେତିକି ଭିଡ଼ିଓ କରିଥିଲି ସେତିକି। ତ ମୁଁ ଏବେ ଗ୍ୟାସ୍ରେ ଟିକିଏ ଜିରା ପାଣି ଫୁଟେଇଦେଲି, ଯେହେତୁ ମୋ ପେଟ ପ୍ରାୟ ଟାଇମ୍ ଗ୍ୟାସ୍ ହେଉଛି, ତ ମୁଁ ଜିରା ପାଣି ସକାଳୁ ପ୍ରାୟ ପିଏ। ତ ରାତିରେ ଭେଦେଇ ଦେଇକି ତୁମେ ସକାଳେ ତାକୁ ଟିକିଏ ଫୁଟେଇ ଦେଇକି ପିଇପାରିବ। ତ ଦେଖନ୍ତୁ ମୁଁ ଏଠି ଆପେଲ୍ ନେଇକି ଆସିଲି, ଧୋଇବି, ଧୋଇକି କାଟିବି, କାଟିଦେଲେ ବାପାଙ୍କୁ ଦେବି, ବାପା ଖାଇବେ। ସେ ସବୁଦିନ ସକାଳେ ଆଗେ ଆପେଲ୍ ଖାଆନ୍ତି, ତା'ପରେ ଯାଇ ଚା ପିଅନ୍ତି। ତ ମୁଁ ଏଠି ଆଗେ ଆପେଲ୍କୁ କାଟିଦେବି, ଚୋପା ଛଡ଼ା ଦେବି, ଚୋପା ଛଡ଼ା କାଟିକି ବାପାଙ୍କୁ ଦେଇଦେବି, ତା'ପରେ ପୁଣି ବାପାଙ୍କୁ ଚା ଦେବି। ଚାଲ ସବୁଦିନ ସାଇକି ଛେଚିକି ଦିଏ, ଏଇଟା ଚୋବେଇ ଖାଇଲା ଆହୁରି ଭଲ, ଯେତେବେଳେ ସେ ପିତା ଲାଗେ ସେ ଚୋବେଇ ଖାଏନି। ତ ମୁଁ ତାପରେ ଛେଚିକି ଚାମଚ ହଉ ଦୁଇ ଚାମଚ ହଉ ତା ପାଟିରେ ସବୁଦିନ ସକାଳେ ଦେଇଦିଏ, ଦିନେ ଛାଡ଼ି ଦିନେ। ଏହା ଛୁଆଙ୍କ ପାଇଁ ହଉ, ବଡ଼ ମଣିଷ ହଉ, ସମସ୍ତେ ଖାଇପାରିବେ, ଏ ଦେହ ପାଇଁ ବହୁତ ଭଲ, ଏଇଟା ସମସ୍ତେ ଖାଇଲେ ଚଳିବ। ତ ମୁଁ ତାକୁ ସବୁଦିନ ଦିନେ ଛାଡ଼ି ଦିନେ ଦେଇଦିଏ। ଫ୍ରେଣ୍ଡସ୍, ହଜବେଣ୍ଡ ଏବେ ଡ୍ୟୁଟି ଯିବେ, ତାଙ୍କର ଡ୍ୟୁଟି 8ଟାରେ, ତ ମୁଁ ତାଙ୍କ ପାଇଁ ସେଥିପାଇଁ ରୁଟି ଟିକିଏ ଆଉ ଭଜା ଟିକିଏ କରିଦେଲି, ଅଳ୍ପ ଭାଜି, ଜଣେ ଦୁଇ ଜଣ ଭିତରେ ସେ ଯେହେତୁ ଏକା ଖାଇକି ଯିବେ, ସେ ଅଳ୍ପ ଭଜା ଭାଜିଲି। ରୁଟି ଆଉ ଭଜା ମିଠା ରେଡ଼ି ଖାଇକି ଯିବ ହଜବେଣ୍ଡ, ଆସିଲାଣି ତଳକୁ, ତ ମୁଁ ତାଙ୍କ ପାଇଁ ଖାଇବାକୁ ପଡ଼ୁଛି। ତ ହାଇ ଫ୍ରେଣ୍ଡ, ହାଇ ଫ୍ରେଣ୍ଡସ୍, ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ଦେଖନ୍ତୁ ଆପେଲ୍ କାଟିକି ନେଇଯାଇଛି, ଖାଇବ, ଅନଲାଇନ୍ କ୍ଲାସ୍ କରିବ, ଏପର୍ଯ୍ୟନ୍ତ ଆସି ବସୁନି, 8ଟା ବଜେ 10 ମିନିଟ୍ ଅଛି, ପୋଲାଟି ଆଣିବୁ, ଟେଣ୍ଟ ଦେଖିଦେଲେ ବସୁଦେଖ ଦେଖେଇଦେ ଟିକେ କ୍ୟାମେରା ନୂଆ ବୁଟ ତା ସାଇର ନୂଆ ବସିକି ଦେଖୁ ଦେଖାଯାଉନି ସାଇର ନୂଆ ବୁଟ ତା ମାମୁଁ ନେଇକି ଯାଇଛନ୍ତି, ଆସିଲେ ତା ବାର୍ଥଡ଼େ ପାଇଁ, ତ ମାମୁଁ ପଳେଇଲାଣି ତା ବାର୍ଥଡ଼େ। ତ କାଲି ରାତିରେ ସେ ପିନ୍ଧିକି ଶୋଇ ପଡ଼ିଥିଲା, ଦିନରେ ଶୋଇନଥିଲା ଯେହେତୁ 8ଟା ଭିତରେ ସେ କାଲି ଶୋଇ ପଡ଼ିଥିଲା, ତ ବୁଟ ପିନ୍ଧିକି ସେ ଶୋଇଥିଲା। ଆଉ
ସକାଳୁ ଉଠି ତାକୁ ରାତିରେ ଆମେ ଖୋଲି ଦେଇଥିଲୁ, ସକାଳୁ ଉଠି କହୁଛି ମୋ ବୁଟ୍ କାହିଁ, ମୋ ବୁଟ୍ କାହିଁ ହେଲା, ପୁଣି ବ୍ରସ୍ ଫ୍ରସ୍ କରିକି ପୁଣି ଆସି ତା ବୁଟ୍ ଧରିକି ବୁଲୁଛି, ତାହେଲେ ତା ବୁଟ୍ କିଏ ନେଇଯିବ ନାଇଁ ସେ ନୂଆ ବୁଟ୍ ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି, ତାକୁ ବି ଠିକ୍ ହେଉଛି, ତା ମନ ଭାରି ଖୁସି ବୁଟ୍କୁ ଦେଖିକି। ଆସ ଜଲ୍ଦି ଆସ, ଆପେଲ୍ ଖାଇଦେବ, ଆସ ଖୁଚି, ଜଲ୍ଦି ଜଲ୍ଦି ଖା। ତାର କାଲିଠୁ ଏକ୍ଜାମ୍, ତାର ଯେଉଁ ମାସିକିଆ ଟେଷ୍ଟ ପରୀକ୍ଷା ଯେଉଁ ହୁଏ କାଲିଠାରୁ, ତାର କାଲି ତାର 9ଟାରେ ଅଛି, 9:45। ତ ଆଜି କ୍ଲାସ୍ ହବ କି ନାହିଁ ମୁଁ ଜାଣିନି, ଏପର୍ଯ୍ୟନ୍ତ ମେସେଜ୍ ଆସିନି। ତ ଖାଉ, ଖାଇ 8ଟା ବାଜି ଦେଖିବ। ଏଇଟା କାଲି ରାଜା ଯାଇଥିଲା ସମଲେଶ୍ୱରୀ, ରାଜା ଭାଉଜ ବାଟ ଏସବୁ ଯାଇଥିଲେ, ତ ସାଇ ସେଇଟା କିଣିକି ଆଣିଥିଲା, ସାଇ ପାଇଁ ସିଏ ଆଣିଥିଲା ଗୋଟେ, ସାଇ ପାଇଁ ଗୋଟେ କିଣିକି ଆଣିଥିଲା, ଦୁଇ ଜଣ ବଜାରେ ବାଲା ବାଜାର ଧାନ ଦିନ କି ଦିନ ବଜାରେ ବାଲା ବାଜାର ଧାନ ଦିନ ଦିନ କି ଦିନ ନାଇଁ ସାଇର ଅନଲାଇନ୍ କ୍ଲାସ୍ ହେବ, ମେସେଜ୍ ଆସିଗଲାଣି। ତ କ୍ଲାସ୍ ଟାଇମ୍ରେ ମୁଁ ତାକୁ ଏତିକି ଆପେଲ୍ ଅଛି, ତାକୁ ସେଇଠି ମଝିରେ ମଝିରେ ଖୋଇଦେବି। ତ ମୁଁ କ୍ଲାସ୍ ସରୁ ପୁଣି ଆପଣମାନଙ୍କ ସହ କଥା ହେବି, ରଖୁଛି। ତ ହାଇ ଫ୍ରେଣ୍ଡସ୍, ଆଉ ମୁଁ ରୋଷେଇ ଘରକୁ ଆସିଗଲି, ସାଇର ଅନଲାଇନ୍ କ୍ଲାସ୍ ସରିଗଲା, ଏବେ ବାପାଙ୍କୁ ଖାଇବାକୁ ଦେବି। ବାପାଙ୍କୁ ଖାଇବା ଦେଇସାରିଲେ ତାର ଏଠି ମାଆ ତାଙ୍କର ପକୁଡ଼ି ଛାଣୁଥିଲେ, ପିଆଜ ଛାଣୁଥିଲେ ମୁଁ ଆସିଲା ବେଳକୁ। ତ ଦେଖନ୍ତୁ ଆମର ପିଆଜ ଛଣା ହେଉଛି, ମାତାଙ୍କର ଛାଣିଛନ୍ତି ବସିକି ପିଆଜି ଏଠି ଛାଣିକି ରଖିସାରିଲେଣି ଅଳ୍ପ କିଛି। ତ ମୁଁ ଯଦି ବାପାଙ୍କୁ ଖାଇବାକୁ ଦେବି। ସାଇର ପୂଜା ସରିଗଲା, ପୂଜା ସରିଗଲା, ସାଇର କ୍ଲାସ୍ ହେଲା, ତାକୁ ଗାଧୋଇ ଦେଇକି ସବୁବେଳେ ଦିନ ତଳକୁ ନେଇ ଆସେ। ତ ଚାଲନ୍ତୁ ଆଗକୁ ଦେଖିବା ଆମର ଯେ କ'ଣ ସବୁ ଚାଲିଛି ଦିନ ମ୍ୟାମ୍। ସମସ୍ତେ ଖାଇସାରିଲେଣି, ତ ମୋତେ ଦିଦି ମୁଁ ନେଇ ଆସିଲୁ ଖାଇବା ପାଇଁ, ଖାଲି ବରା ଆଉ ଟମାଟୋ ସସ୍, ଲଙ୍କା ସସ୍, ଚା। ତ ଆମ ସାଙ୍ଗରେ ସାଇ ବି ଆସି ବସିଗଲା, ସାଇ ବି ଆମ ସାଙ୍ଗରେ ବସି ଖାଉଛି। ତ ଆମେ ଚା, ବରା, ଟମାଟୋ ସସ୍, ଲଙ୍କା ସସ୍ ଆଉ ପିଆଜ ଖାଉନଥିଲୁ, କାହିଁକିନା ଗୁରୁବାରରେ ଆମେ ପିଆଜ ଖାଇମୁନୁ। ତ ଖାଲି ବରା ନେଇ ଆସିଥିଲୁ, ସାଇ ବି ଆମ ସାଙ୍ଗରେ ଖାଉଛି, ସାଇ କହୁଛି ଟେଷ୍ଟି ହେଇଛି, ମସ୍ତି ମସ୍ତ ହେଇଛି। ଏଠି ଆମର ଦିନ ବେଳା ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି, ଡାଲମା। ଆଉ ଆମେ ଯେହେତୁ ଗୁରୁବାର ରୁଟି ଖାଇବୁ, ତ ଆମ ପାଇଁ ଆମେ ରୁଟି ଖାଇଦେବୁ, ତ ସମସ୍ତଙ୍କ ପାଇଁ ହେବ ବା ଉଷୁନା ହେବ, ଆଉ ଶାଗ ଭଜା ଟିକେ ଓ ଖଟା, ଆଳୁ ଟିକେ ସିଝା ହେବ, ତ ସେଥିପାଇଁ ପ୍ରିପାରେସନ୍ ଚାଲିଛି, କଟାକଟି ପରିବା।
ଗୋଟେ ଦିଦିଙ୍କର ମୋର ମୋତେ ଶାଗ ବାଛୁଛୁ ଆଉ ସୁଚନା ଶାଗ ଯେହେତୁ ଭଜା ହେବ ତ ଦିଦି ନେଇକି ଆସିଲେ ତମେ ଏଠି ଶାଗ ଭଜୁଛୁ। ତ ଡାଲମା ଏଠି ଡାଲମା ପାଇଁ ଏଠି ଆମର ଏବେ ଡାଲମା ପଗ୍ରା ହେବ ତ କଢ଼େଇ ବସିଛି ଆଉ ଟମାଟୋ ବି ବସିଛି। ଡାଲମା ସିଝିକି ରେଡ଼ି ପରିବା ପତ୍ର ତ ଖାଲି ଏବେ ଛୁଙ୍କ ମରା ହେବ। ତ ଦେଖନ୍ତୁ ଡାଲମା ଆମର ଏବେ ରେଡ଼ି। ତା ଦେହରେ ଆମେ ଟିକେ ଜିରା ଗୁଣ୍ଡ ପକେଇଦେଇ ଜିରା ଲଙ୍କା ଗୁଣ୍ଡ ଛିଞ୍ଚା ହେଇଛି ତ ବାସ୍ନା ହିଁ ବହୁତ ସୁନ୍ଦର ଆସୁଛି। ତ ଏଠି ଶାଗ ଚାଲିଛି, ଶାଗ ଭଜା, ଶାଗ ମଧ୍ୟ ଗ୍ୟାସ୍ କେତେ ବାସ୍ନା ହେଇଗଲାଣି। ତ ଛାଡ଼ନ୍ତୁ, ଦେଖନ୍ତୁ ଶାଗ ଭଜା ବି ଚାଲିଛି, ଶାଗ ହେଇଗଲାଣି ଅଲରେଡ଼ି। ସାଇର ବାଡ଼ିରେ ବହୁତ ତେଲ ବଞ୍ଚିଥିଲା, ଯେଉଁ ପୁରୀ ଚଣା ହେଇଥିଲା, ତ ତାକୁ ଏବେ ଛାଙ୍କିକି ରଖୁଛନ୍ତି ଡବା ଭିତରେ। ଦେଖନ୍ତୁ ଓଘଟା ବି ହେଇଗଲାଣି, ଓଘଟା ବି ଏବେ ରେଡ଼ି ପୁରା। ଓଘଟା ସେଥିରେ ଆମେ ଆମ୍ବୁଲ ବି ଆଉ କିଛି ପକେଇଛୁ, ଆଉ ବଢ଼ିଆ ଟେଷ୍ଟ ହୁଏ। ତ ଏଠି ହଜବ୍ୟାଣ୍ଡ ଆସି ଖାଇବା ପାଇଁ ବସିଲାଣି। ଦେଖନ୍ତୁ ଭାତ, ଡାଲମା, ଶାଗ ଭଜା, ଓଉ ରାଇତା, ଆଉ ଏଠି ଆଳୁ ଚକୁଡ଼ା, ଆଉ ପାଣି, ଲୁଣ ସବୁ ଦେଇସାରିଲେଣି। ହଜବ୍ୟାଣ୍ଡ ଖାଇକି ଡ୍ୟୁଟି ଯିବେ, 12:30 ଭିତରେ ପଳାଇ ଆସନ୍ତି, ତେଣୁ 12:30 ଭିତରେ ରୋଷେଇ ସାରିବାକୁ ପଡ଼େ। ତ ଖାଇକି ସେ ନିହାତି ଟିକେ ଖାଇକି ଟିକେ ଶୋଇକି ଟିକେ ରେଷ୍ଟ ନେଇକି 2:00 ଭିତରେ ସେ ପୁଣି ଯାଆନ୍ତି ଡ୍ୟୁଟି। ତ ଫ୍ରେଣ୍ଡସ୍, ଆମର ତ ଆପଣଙ୍କ ଭିଡ଼ିଓ ଦେଖାଇଥିଲି ଖାଇବା ଭିଡ଼ିଓ। ତ ଆଗେ ହଜବ୍ୟାଣ୍ଡ ଖାଇଦିଅନ୍ତି, କାହିଁକିନା ସେ ଡ୍ୟୁଟି ଯାଆନ୍ତି, ତ ଜଲ୍ଦି ଖାଇଦେଇ ଗଲେ। ତା'ପରେ ପିଲା ଛୁଆ ସବୁ ଖାଇଲେ, ତା'ପରେ ବାପାକୁ ଖାଇଲେ, ନନା ଦୋକାନକୁ ଯାଇଥିଲେ ଆସି, ତା'ପରେ ସେ ଖାଇଲେ। ତ ଆମେ ଖାଉ ଖାଉନି 2:30 ହେଇଗଲା। ତ ଖାଇସାରିଲି, ଏବେ ଟିକେ ଉପରକୁ ଆସିଲି, ଏବେ ଟାଇମ୍ ହେଇଗଲାଣି 3:10:15। ତ ଏବେ ମୁଁ ଯାଇ ଟିକେ ରେଷ୍ଟ ନେବି। ତ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ନ୍ୟୁ ଚ୍ୟାନେଲ୍ ସରୋଜିନୀ ସାହୁ, ନ୍ୟୁ ଚ୍ୟାନେଲ୍, ନ୍ୟୁ ବ୍ଲଗ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ। ଟାଟା।